वेलकम बडीज। तो या पूर्व वीडियो आपने देखिए मशाणी तो आप देखिपारूँ आज मशान रे 2 घंटा आम स्पेंड करूँ देखु देखी देखुए मशाणटा सीट आगे मशाणी चलते मुझे पाखु भी जाऊँगी देखी देखी आज राति स्पेंड करें 2 घंटा से दिन आम ये आसार इरादा था कि आसपारूँ एक्चुअली सीना गोटे साउंडटा आज आम पुपुनु मु पिनु 3टा पिला आसबू से दिन कौन कि नुआ वर्ष दिन राति से पार्टी करते आसीगलानी तो मुझे एकला ही आसती मोर आ शुभर आसलु आज शुभ ना पड़े भुवनेश्वर किसी कम देखिए राति आसी बजे 2 घंटा ये स्पेंड कर डर लगुनि एपर्त एत दिन से टे जाए आटलिस्ट डर लगी डर लगे आसिक पहुँच मशाणी आगे डर लगुनि रात देखिए कौन हो ओके देखो कई करना मुझे हाँ ये दिनटा टाइम जेटा टाइम 4टा-5टा बेले आज ठीक राति 2टा ରୁ 3टा भितर आम ठीक आसू 3टा पिला आसू पिनु मु पुपुनु हो कहली राति देखा आई जी सेना गांडी बजे पड़े आज कैमेरा पुपुनु बिहाइंड द कैमेरा कैमेरा धर डरी डरी आई आमे तलगड़ पड़िया आम जाऊँ तलगड़ मशाणी राति आज केता 2टा ରୁ 4टा जाए आम ये रू 2 घंटा पेट्रोलिंग हम आज भूतमाना पेट्रोलिंग तक जा चारिटे बुला कैमेरा दे आज नहीं से गोटे भूल कर ट्रच आने कौन ना देखे कुआर छाड़ी पड़ो मत अंधार हजू नहीं आसिया गला यही पछकर टे जगह देख लो सन्नाटा है क्या है इसका अंदर हाँ कुरकुरी आनते खाई न भूत खाई था कहते पैसा दे हाँ गोटे कि हाँ वा नटिया हाँ वा तो नटिया हाँ ता ना कही अब 5 भाई भी ना फाइनाली आम आसी पहुँचीगलु तलगड़ गाँव बंध उपरे अच्छी तलगड़ मशाणी एपटे अच्छी सान मुंडली थुरिया साई मशाणी तो आम आग जीव थुरिया साई मशाणी देखिए भूत टे खोजा ना इंटरेस्टिंग चलो आज डिटेक्टिव द भूत हंटर
ଭାଇ ଆମକୁ ସିନା ଡର ଲାଗୁନି, ଆମ କ୍ୟାମେରାମ୍ୟାନର ଫୁଟିଲାଣି। ସବୁଆଡ଼େ ବୁଲା ଟିକେ କ୍ୟାମେରା। ଆରେ ଭୂତ। କିନ୍ତୁ ଭୂତ ଆସିବ କଣ କରିବୁ? ଘୁରୁଣି ତାକୁ ଉପନ ହକିବ। ହଗିଦେଲୁଣି ଘୁଚୁଣି ଖାଇବ। ଭୂତ ସତରେ ଅଛି ନା ଖାଲି ଗପ ମନ ହକିବି? ପୂର୍ବ ଭିତରେ ସେଦିନ ରାତିରେ ଗୋଟାରେ ଆସିକି ବୁଲିଥିଲି, କହିଥିଲି ଜବର ବହୁତ ଷ୍ଟୋରି ଶୁଣିଛି ଭୂତଜଣକ ଗାଁରେ। ଘୁଚୁଣି ନାହାନ୍ତି, ଲୋକ ଏଠି ହଗି ଫୁଟେଇଛି। ସେଇଟା ତ ସଫିସିଏଣ୍ଟ କୁହ, ଆଭେଲେବୁଲ୍ କୁହ ପୁରା ରୋଡ଼ ସାଇଡ଼ରେ। 2 ଘଣ୍ଟା ଯାଏ ଆମେ ଏଠି କରିବା କ'ଣ? ସେ ଲାଇଟ୍ ଜିନିଷଟା କୋଉଠି ହେଲା? ଏଇଟା ଆମ ନୂଆପାଟଣା ବୋଧେ। ଉପନୁ ହଠାତ୍ ଗୋଟେ ଭୂତ ଏଇନା ଆସିବ, ତୁ କ'ଣ କରିବୁ? ଫୋନ୍ଟା ଦେଇଦେବୁ, ଫୋନ୍ଟା ଦେଇକି ତାପରେ ଦୌଡ଼ିବୁ ହେଲା। ଦୌଡ଼ିବୁ ତୋତେ ଭୂତ ନେଇଯାଉ, ତୁ ଫୋନ୍ ଦେଇ ଦେଇଯିବୁ। ଦାମିକା କହୁନି ଫୋନ୍ ବି। ନା। କ'ଣ କିଛି କହୁନି। ଏଇ ଗଛ ଲାଗିଥିବ ଟର୍ଚ୍ଚ ପଏଣ୍ଟଟା। କି ଗଛ ଡରାବନା ଗଛ ବି ଦେଖିଲୁ କି ଗଛ ସେଟା କ'ଣ ମଝିରେ? ହାଁ ଉବା ନେଇଗଲା କ'ଣ ଗୋଟେ ଥିଲା ତ ଏଠି। ହାଇ ଏଇଟା କ'ଣ? ଉପରୁ ବାଇକ୍ରେ ରଖିଦେବୁ ହେଲା। କୁଆଡ଼େ ଗଲା? ଥିଲା ବୋଧେ ଏଇ ସେ ଭିତରେ କ'ଣ ଗୋଟେ ଥିଲା ବା। ଚାଲ ଏଠୁ ପଳେଇବା ଭାଇ। ନାଇଁ ପଥର ଛାଡ଼ନି ବୋଧେ। ତିନିଟା ଟଙ୍କା ଅଛି ଟି ଆଇଛ ଭଳିଆ କହୁଛୁ। ଲିଟରାଲି ଭାଇ କ'ଣ ଗୋଟେ ଥିଲା ସେଠି। ଏଇଠି କେମିତି ଲାଗୁଛି, ସେଠି କେମିତି ଜାଗା ମୁଣ୍ଡୁ। ହଉ ଚାଲ, ଡରିଲେ ଡର ମାଡ଼ିବ ହେଲା। ହଉ ଏଇଠି ଭାଇ ଦେଖ ଆମ ନେକ୍ସଟ ମଞ୍ଜିଲ ଲାଇଟ୍ଟା ପକେଇଲି ସେଠି। ତ ଆମେ ଏବେ ଯାଉଛୁ ତଳଗଡ଼ ମଶାଣି ପାଖକୁ। ତ ଆମର ଯେଉଁ ପିଲା ପୁପୁନ ଥିଲା କ୍ୟାମେରାମ୍ୟାନ୍ ଘରକୁ ପଳେଇ ଛେରି ପକେଇଲା, ସେ ଗାଡ଼ି ନେଇକି ଘରକୁ ପଳେଇଲା ଏକଲା। ହଉ ଏବେ ରାତି କେତେଟା ହେଲା ତମ ଟାଇମ୍ ଦେଖିଲୁ? ତ 1 ବାଜିଥିଲା, 1:30 ହେଇଯିବଣି। ହଉ 1:40 ହେଲାଣି। 1:40 41 ହେଲାଣି। ଏବେ ଆମେ ଯିବୁ ପୁରା ମଶାଣି ପାଖକୁ, ତଳଗଡ଼ ମଶାଣି ପାଖକୁ। ସେପଟେ ତ ଯାଇଥିଲୁ, ଡରିଗଲୁ। ଜଲ୍ଦି ପଳେଇବା। ହଉ ଆମେ ଆପଣଙ୍କୁ ଦେଖେଇ ଦେଉଛୁ। ତଳଗଡ଼ ମଶାଣି ପାଖରେ ଆମେ। ଏଠି ଦେଖନ୍ତୁ
ଚାଲ ଯିବା ତା ପାଖକୁ। ଆଉ ଆମେ ଯାଉଛୁ ମଶାଣି ପାଖରୁ ବୁଲିକି ଆସିବୁ। ଗାଇସ୍ ସପୋର୍ଟ କରନ୍ତୁ ଆମକୁ। ଭାଇ ଗୋଟାଏ ଟର୍ଚ୍ଚ ଆମର ସାହା ଭରସା। ସେଦିନ ଇଏ ପୂର୍ବ ବ୍ଲଗ୍ରେ ପାଖରେ ଟର୍ଚ୍ଚ ନଥିଲେ ବୋଲି ଆପଣଙ୍କୁ କିଛି ବେଶୀ ଜିନିଷ ଦେଖେଇ ମୁଁ ବି ପାରିନଥିଲି। ନଥିଲି ନା। ଇଏ ଗଲୁଆ ନଥିଲା, ଆସିନଥିଲା। ହୁ କରିବା ଖାଲି ପଳଉଛି ଆଉ। ଆମେ ବର୍ତ୍ତମାନ ମଶାଣି ପାଖକୁ ପୁରା ଯିବୁ। ଦେଖାଇବା ଛାତି ଟିକେ ଟିକେ ଥରୁଛି। ଚାଲ ଯିବା। ଚାଲ ଆସ। ଏ ଲାଇଟ୍ଟା ନଥିଲା ବୋଲି ଗୋଟାଏ ପୂର୍ବ ଟର୍ଚ୍ଚ ଆମ ବ୍ଲଗ୍ରେ ସାହା ଭରସା। ଲାଇଟ୍ଟା ନଥିଲା ବୋଲି ପୂର୍ବ ବ୍ଲଗ୍ରେ ଆପଣଙ୍କୁ ବେଶୀ କିଛି ଜିନିଷ ଦେଖେଇ ପାରୁନଥିଲୁ। ମୁଁ ବି ତ ନଥିଲି ନା। ଖାଲି ଫିଲ୍ କରିପାରୁଥିଲୁ ଟିକେ ଭ୍ୟୁ କରିବାକୁ ସାଉଣ୍ଡ ପଳେଇଛି। ଦ୍ୱାରା। ଇଏ ଗଲୁଆ ନଥିଲା, ଶୁଭଙ୍କର ଆସିଥିଲୁ। ଗାବୁଆ ନାହିଁ, ପଳେଇଛି ଭୁବନେଶ୍ୱର। ହଉ ଦେଖନ୍ତୁ ମଞ୍ଜିଲି ଆମର ପାଖେଇ ଆସିଲାଣି। ଛାତି ଟିକେ ଟିକେ ଧକ ଧକ ହଉଛି। ଚାଲ। ଯାଉଛି। ବାଗି ତଳୁ ଗୁଣ୍ଡି ଯାଉଥା ହେଲା। ଶୁଣୁ ଚମକିବୁନି, ଯାହା ହଉଛି ପଛେ ହଉ, ଚମକିବୁନି ହେଲା। ଏବେ ହଉ କି ଗଲାବେଳେ ହଉ। ମୁଁ ଆକୁ ଦେଖିକି ଡରିଗଲି ଜରିଟାକୁ। କ୍ୟାମେରା ପଛରେ ଛାତି ଧକ ଧକ ହେଲାଣି। ଯାହା ଦେଖିକି ଭିତରକୁ ଯିବା କି? ଲାଇଟ୍ ଘୁରି ଦେବା ଚାଲୁନୁ। ଦେଖନ୍ତୁ ବ୍ୟାକ୍ କ୍ୟାମେରା କରିକି ପଛ ସବୁ ଯାକ ଦେଖିବେ। ଦେଖନ୍ତୁ ଟୋଟାଲ ଉପରେ ମଶାଣି, ଛତା ପଡ଼ିଛି, କୁଲା ପଡ଼ିଛି। ଟୋଟାଲ ଉପରେ ମଶାଣି ପାଖରେ ଆମେ। ମଶାଣି ଭିତରେ ତ। ହଉ ରହିବାଟା ବେଶୀ ସମୟ ଚାଲ ବିପଦ। ଆମେ ସେପଟେ 2 ଘଣ୍ଟା ଭିତରେ ଏଠି। ଆଉ 2 ଘଣ୍ଟା କ'ଣ, ଆଉ ଅଧଘଣ୍ଟା ତ ରହିଲା। ସକାଳ କ୍ଲିପ୍ ପାଇଁ ଏଇଟା। ଚାଲ ଚାଲ। ଦେଖନ୍ତୁ ଏଠି ମଶାଣି। ଭଗବାନ ଡାକନ୍ତୁ ଆମର କିଛି ନ ହଉ। ଜାଗା ମୁଣ୍ଡ ଯାଇ ଘରେ ପହଞ୍ଚେ। ଛାତି ଥରୁଛି। ଛାତି ଥରୁଛି। ଦେଖିକି ଚାଲେ ହେଲା। ଶୁଣୁ ପଛକୁ ନେବାକୁ ଏକା ମୁହଁରେ ଚାଲେ। କ'ଣ ଭାବୁଛୁ ମନେ କରିନି? ହେଇ ଅନେଇ ପଛରେ ଯାଉଛି, ମୋ ଗାଣ୍ଡି ଫାଟୁଛି। ଏବେ ଟିକେ ଯିବା ତୁଠ ଆଡ଼େ ବୁଲିକି ଆସିବା ଆଚ୍ଛା ନା କ'ଣ କହୁଛୁ? ଚାଲ। ସବୁ ଆମ ଟାର୍ଗେଟଟା କମ୍ପ୍ଲିଟ୍ ହେଇଗଲା। ଯାଉଛି ଟିକେ ନଈରେ ଗୋଡ଼ ହାତ ଧୁଆ ଧୁଇ କରିକି ଆସିବୁ। ଯେତେ ହେଲେ ମଶାଣି ଯାଇଥିଲୁ ନା। ଏକାଥରେ ଫ୍ରେଶ୍ ହେଇକି ଯିବୁ। ଏଠି ଧୁଆ ଧୁଇକି ଡାଇରେକ୍ଟ ଶୋଇବୁ ଘରେ ଆଉ। ଟାୟାର୍ଡ଼ ଲାଗିଲାଣି ରାତିରେ। କ'ଣ ଏଇଟା? କ'ଣ ଦେଖନ୍ତୁ ଏଠି କିଏ ବଇଛି? ଏଇଟା କିଏ? ଭାଇ ତମେ କିଏ? ଏଥିରେ ଦେଖ ଏଠି ବଇଛ। ଭାଇ ରାତି 2ଟାରେ ତମେ ଏଠି କ'ଣ କରୁଛ? ଭାଇ ଭାଇ ଆପଣ ମାନେ ଜୀବନ ଏମିତି ଦୃଶ୍ୟ କେବେ ଦେଖିନଥିଲି। କିଏ ଭାଇ? ଭାଇ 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 ଆଉ ନାହିଁ ଆଉ ନାହିଁ। ଜୀବନରେ ଏମିତି ଜାଗା ଆସିବି। ଚାଲ ଯିବା ଶୀଘ୍ର ଯାଇ ଘରେ। ବଡ଼ ଭୁଲ ହେଇଛି ଏଠି ଆସିକି। ଶୁଣୁ ଯାହା ଭୁଲ ହେଇଛି ମୋ ଜୀବନ କେବେ ଏମିତି କୋଉଠି ଦେଖିନଥିଲି। ଏତେ ବଡ଼ ଏତେ ବର୍ଷ 19 ବର୍ଷ। ଚୁପଚାପ ଚାଲ ଗାଡ଼ି ନେଇକି ଯିବା ଘରକୁ। ଗାଡ଼ି କୋଉଠି? ଗାଡ଼ି ହେ ଆଗରେ ଥୁଆଇଛି। ଗାଡ଼ି କାଇଁ? ଏଇଟା କ'ଣ? ଭାଇ ମାରିଥିଲା।